ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଅଧ୍ୟାୟକୁ। ଆମର କିଛି ଦର୍ଶକ ବନ୍ଧୁ ଚିନ୍ତାରେ ଅଛନ୍ତି କବ୍ଜ ବା କୋଷ୍ଠକାଠିନ୍ୟକୁ ନେଇ, ଯାହାକୁ ଆମେ ଇଂରାଜୀରେ କନଷ୍ଟିପେସନ୍ ବୋଲି କହୁ। ସେଇଥିପାଇଁ ମୁଁ ଆଜି ଗୋଟିଏ ପିଜୁଳି ଗଛ ପାଖରେ ରହିଛି। ଦେଖନ୍ତୁ, ଗୁଡ଼ିଏ ପିଜୁଳି ଏଠି ହେଇଛି। ମୋ କୁନି ଠେକୁଆଟି ମଧ୍ୟ ପଳେଇ ଆସିଲାଣି ପାଖକୁ ପିଜୁଳି ଖାଇବ ବୋଲି। ଦେଖନ୍ତୁ, ଏଇ ଛୋଟ ଗଛଟିରେ କେତେ ସୁନ୍ଦର ସୁନ୍ଦର ପିଜୁଳି ଗୁଡ଼ିଏ ହେଇଛି। ଆମେ ପିଜୁଳିକୁ ନେଇ ଜାଣିବା ୟାକୁ ଆମେ କେମିତି ବ୍ୟବହାର କରିବା। ବାଡ଼ିରୁ ଗୋଟିଏ ଅମୃତଭଣ୍ଡା ଆମେ ସଂଗ୍ରହ କରିଛେ, ଆକୁ ମଧ୍ୟ ନେଇ ୟାର ଗୁଣ ବିଷୟରେ ଜାଣିବା। ଆଉ ଗୋଟିଏ ଲେମ୍ବୁ ମଧ୍ୟ ଆମେ ଗଛରୁ ସଂଗ୍ରହ କରିନେବା। କୋଷ୍ଠକାଠିନ୍ୟ ସମସ୍ୟାରେ ଆମେ ଦେଖନ୍ତୁ, ମୁଁ ରଖିଛି ଜୁଆଣି। ଜୁଆଣି ଅଧା ଚାମଚ ନେବା ଆଉ ଗୁଡ଼ ଗୋଟିଏ ଚାମଚ ନେବା। ତାକୁ ନେଇକି ରାତିରେ ଶୋଇବା ଆଗରୁ ଉଷୁମ ପାଣି ସହ ଆମେ ଯଦି ଖାଇବା, ତାହେଲେ ସକାଳୁ ଆମର ପେଟ ସଫା ହେଇ ଝାଡ଼ା ଖୋଲା ହେବ। ଆଉ ତ୍ରିଫଳା ଚୂର୍ଣ୍ଣ ଗୋଟିଏ ଚାମଚ, ମୁଁ ତ୍ରିଫଳା ଚୂର୍ଣ୍ଣ ରଖିଛି। ତାକୁ ଆମେ ଶୋଇବା ଆଗରୁ କ୍ଷୀର କିମ୍ବା ଗରମ ପାଣିରେ ଆମେ ଖାଇଲେ ଆମର ବହୁ ଦିନର କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 8-10ଟି କିସମିସକୁ ଯଦି ଆମେ ରାତିରେ ଭିଜେଇ ରଖୁଛେ, ସକାଳୁ ଖାଲି ପେଟରେ ଖାଉଛେ ଏବଂ ସେଇ ପାଣିଟିକୁ ପିଇ ଦେଉଛେ, ତାହେଲେ ମଧ୍ୟ ଆମର ପେଟ ସଫା ହୁଏ। ସବୁବେଳେ ଆମେ ଚେଷ୍ଟା କରିବା ଉଷୁମ ପାଣି ପିଇବା ପାଇଁ। ଯେତେ ଉଷୁମ ପାଣି ଆପଣ ପିଇବେ, ସେତେ ଭଲ। ପ୍ରତିଦିନ ଆମେ ଗୋଟିଏ ପିଜୁଳି ଯଦି ଖାଉଛେ, ଆମ ଖାଦ୍ୟ ତାଲିକାରେ ଗୋଟିଏ ପିଜୁଳି ସାମିଲ କରୁଛେ, ତାହେଲେ ମଧ୍ୟ ଆମର ପେଟ ସଫା ହେଇଥାଏ। ଆଉ ଆମେ ଯେତେବେଳେ ପିଜୁଳି ଖାଇବା, ଆମେ କ'ଣ କରିବା ନା ତା'ର ଉପର ଚୋପାଟିକୁ ଭଲ ଭାବରେ ଚୋବେଇ ଖାଇବା ଏବଂ ମଞ୍ଜିଟିକୁ ଚେଷ୍ଟା କରିବା ଗିଳିବା ପାଇଁ। ତାହେଲେ ସକାଳୁ ଆମର ପେଟ ସଫା ହେଇ ଖୋଲା ଝାଡ଼ା ହେଇଥାଏ। ଗାଜରର ରସ ଆମେ ପିଇପାରିବା। ଆମ୍ବ ଏବେ ମିଳୁଛି, ଆମ୍ବର ରସ ଆମେ ଖାଇପାରିବା। ଅମୃତଭଣ୍ଡା ପ୍ରତିଦିନ କଞ୍ଚା ହେଉ କିମ୍ବା ପାଚିଲା ହେଉ, ଅମୃତଭଣ୍ଡା ଖାଇବା। ଟମାଟୋ ଆଉ କାକୁଡ଼ିକୁ ଆମେ ପ୍ରତିଦିନ ସାଲାଡ଼ରେ ନେଇପାରିବା। ଆଉ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ, ଆମେ ଲେମ୍ବୁ ରସ ରଖିଛେ, ଲେମ୍ବୁ ରଖିଛେ, ଲେମ୍ବୁର ରସ ପ୍ରତିଦିନ ଗୋଟିଏ ଲେମ୍ବୁର ରସକୁ ଆମେ ସକାଳୁ ଉଷୁମ ପାଣିରେ ମିଶାଇକି ପିଇପାରିବା। ଆଉ ଏମିତି ଗୋଟିଏ ତମ୍ବା ଢାଳରେ ଯଦି ପାଣି ରଖି ରାତିରେ ପାଣି ରଖୁଛେ, ଟିକିଏ ସେଥିରେ କଳା ଲୁଣ ଆମେ ମିଶାଇ ଦେବା। ଏମିତି କଳା ଲୁଣ ଟିକେ ମିଶାଇ ଦେବା ତମ୍ବା ପାତ୍ରରେ ପାଣି ରଖି, ଆଉ ସକାଳୁ ତାକୁ ଖାଲି ପେଟରେ ପିଇବା, ତାହେଲେ ମଧ୍ୟ ଆମକୁ କୋଷ୍ଠକାଠିନ୍ୟରେ ଲାଭ ମିଳିଥାଏ। ମସୁର ଡାଲି ମଧ୍ୟ ପେଟ ସଫା କରିବାରେ ଔଷଧ ପରି କାମ କରେ। ଆମେ ତାକୁ ଖାଦ୍ୟ ତାଲିକାରେ ସାମିଲ କରିପାରିବା। ବାଡ଼ି ବଗିଚା ଓ ରୋଷେଇ ଘରେ ପାଇଥାଉ ଯାହା ବିନା ମୂଲ୍ୟରେ, ବ୍ୟବହାରେ ତାକୁ ଲଗାଇ ନୀତି କୋଷ୍ଠକାଠିନ୍ୟରୁ ପାଇବା ମୁକ୍ତି। ମୋ ଚ୍ୟାନେଲକୁ ଆପଣମାନେ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟିଏ ଗୋଟିଏ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ କମେଣ୍ଟ ମଧ୍ୟ ଲେଖୁଥାନ୍ତୁ। ଆଜି ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆସନ୍ତା ଭିଡ଼ିଓରେ ନିଶ୍ଚୟ ପୁଣି ଥରେ ସାକ୍ଷାତ ହେବା। ଜୟ ଜଗନ୍ନାଥ।